ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଓଡ଼ିଶା ଯେତେବେଳେ ଆମର ଇଏ ଆସିଥିଲା, ସେଇ ଟାଇମ୍ର ଭିଡ଼ିଓ ମୋତେ ଜଣେ ପଠେଇଥିଲେ, ତ ଆପଣମାନଙ୍କ ସହିତ ସେୟାର କଲି ମୁଁ। Good morning, happy Tuesday। ତ ଆଜି ଟ୍ୟୁଜଡେ ଆଉ ସକାଳୁ ସକାଳୁ ମୁଁ ଚା ପିଉଛି। ଆଉ ଚା ମୁଁ ବନେଇନି, ମୋ ହଜବେଣ୍ଡ ବନେଇଥିଲେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଶୋଇକି ଉଠିଗଲି ଆଉ ଚା ମୋତେ ସକାଳୁ ସକାଳୁ ମୋ ହଜବେଣ୍ଡ ବନେଇ ଦେଇଥିଲେ, ଦେଇଦେଲେ। ତ ମୁହଁଟା ଦେଖନ୍ତୁ କେମିତି ଫୁଲି ଯାଇଛି ଆଉ ମୋର ବହୁତ ଜ୍ୟାଦା ୱେଟ୍ ବି ବଢ଼ିଯାଇଛି। ତ କମ୍ କରିବାର ଅଛି, ଧୀରେ ଧୀରେ କରିବି। ଆଉ ତ ମୋ ସହିତ ଚା ବି ପିଇ ଦିଅନ୍ତୁ। ଇଭିନିଂ। ତ ବର୍ଷା ହେଉଛି, ବହୁତ ଜୋରଦାର ବର୍ଷା ଆଜି କଣ୍ଟିନ୍ୟୁଅସଲି ଲାଗିକି ରହିଛି। ତ ଏତେ ବର୍ଷା, ଏତେ ବର୍ଷା ହେଉଛି ଯେ କହିବା କଥା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା। ଏବେ ଟିକେ କମ୍ ଅଛି, ଫିର୍ ବି ପୁରା ଲାଗିକି ରହିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ଷା କାଚୁଛି ଆଜି ଦିନ ସାରା। ସକାଳୁ 1ରୁ ପୁରା ଷ୍ଟାର୍ଟ ହେଇଯାଇଛି, ଏପର୍ଯ୍ୟନ୍ତ ହେଉଛି। ଆଉ କେତେବେଳେ ପର୍ଯ୍ୟନ୍ତ ହେବ ମୁଁ ଜାଣିନି। ଆଉ କ'ଣ କରିବା, ଆଜି ହେଉଛି ଟିକେ ଚିକେନ୍ ମାଡ଼, ଚିକେନ୍ କଷା। ହଜବେଣ୍ଡ ଆସିଗଲେଣି, ପାର୍କିଂ କରିକି ଆସୁଛନ୍ତି ବସ୍ ଗାଡ଼ି। ଚିକେନ୍ କଷା ଆଉ ପନିର, ପନିର ହେବ ଅଙ୍କିତ ପାଇଁ, ଅଙ୍କିତ ଖାଉନି। ତ ବନେଇ ରୁହନ୍ତୁ ଭିଡ଼ିଓ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ମଧ୍ୟ କରିଦେବେ। ଆଉ ଭିଡ଼ିଓକୁ ମୋର ନୂଆ ନୂଆ, ମାନେ କ'ଣ କହିବି, ଓଡ଼ିଆ ବ୍ଲଗ୍ ବନଉଛି, ତ ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ କମେଣ୍ଟରେ ଜଣେଇବେ। ତ ଭଲ ଲାଗିଲେ ନିଶ୍ଚୟ ନିଶ୍ଚିତ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖାଉଛି କ'ଣ କ'ଣ କରୁଛି। ତ ଆଜି ଫ୍ରେଣ୍ଡସ୍, ମୋ ହଜବେଣ୍ଡ ବନେଇବେ ଚିକେନ୍। ତ କହିଲେ ମୁଁ ବନେଇବି। ତ ତାଙ୍କର ବନେଇବା ଅଲଗା ଷ୍ଟାଇଲ୍ ପୁରା। ସିଏ ଆଗେ ଫାଷ୍ଟ ବଏଲ୍ କରିବେ ଚିକେନ୍କୁ, ତାପରେ ପିଆଜ କଷିବେ, ତାପରେ ମସଲାରେ ସେ କରିବେ। ତ ତାଙ୍କୁ ସେଇ ଟାଇପ୍ର ହିଁ ମତଲବ ଭଲ ଲାଗେ କରିବା ପାଇଁ। ତ ମୋର ବି ଚିକେନ୍ ବନେଇବା ଅଲଗା ଟାଇପ୍ର। ମୁଁ କଷିକି ବନାଏ, ଡାଇରେକ୍ଟ ସିଝାଏନି। ତ ସିଏ ସିଝେଇକି ବନାନ୍ତି। ତ ତାଙ୍କ ହାତ ସେ ବହୁତ ଥର ବନେଇଛନ୍ତି, ମୁଁ ଖାଇଛି। ତ ତାଙ୍କୁ ଭଲ ଲାଗେ କେବେ କେବେ ବନେଇବା ପାଇଁ ନନଭେଜ୍। ତ ଆଜି ସେ କହିଲେ ମୁଁ ବନେଇବି। ମୁଁ କହିଲି ହଉ, ଠିକ୍ ଅଛି। ତ ମୋ ହଜବେଣ୍ଡ ବନାଉଛନ୍ତି ଚିକେନ୍ ଆଉ ପିଆଜ କଷା ଚାଲିଛି ଆଉ ପୁରା ମସ୍ତ ଜୋରସୋରରେ। ତ ଏବେ ତାଙ୍କର ହେଇଗଲାଣି ଲଗଭଗ କଷା ଟିକେ। ମୁଁ କହିଲି ବାହାର କରିକି ଦିଅ, ତ କଷା ବାହାର କରିବେ ଏବେ। ତ ହାଇ ଫ୍ରେଣ୍ଡସ୍, ଚିକେନ୍ କଷା ବହୁତ ହି ଟେଷ୍ଟି ଥିଲା। ଆଉ ସେ ଯେମିତି ବନାନ୍ତି, ତାଙ୍କ ପାଇଁ ବି ବହୁତ ଭଲ ଥିଲା, ଭଲ ଲାଗୁଥିଲା। ଆଉ ମୋ ପାଇଁ ବି ବହୁତ ହି ଟେଷ୍ଟି ଝୋଳ ହେଇଥିଲା। ଆଉ ମୁଁ ତାଙ୍କୁ ଦେଉଛି ଖାଇବା ପାଇଁ। ତ ଖୁବ୍ ସାରା ମତଲବ ଭଲ ଲାଗୁଛି। କେତେବେଳେ କେମିତି ହଜବେଣ୍ଡ ବନାନ୍ତି ତ ଭଲ ଲାଗେ। ଆଉ ସବୁବେଳେ ନିଜ ହାତରୁ ଖାଇ ଖାଇକା ବିରକ୍ତି ବି ଲାଗେ। ତ ବାସ୍, ଅଙ୍କିତ ଖାଏନି, ଲେକିନ୍ ମୁଁ ତାକୁ ଜବରଦସ୍ତି ଟିକେ ଖୋଇଦିଏ କଷା ଟିକେ, ଆଉ ସେମିତି ଝୋଳ ଭାତ ଖାଏ। ତ ତାକୁ ମୁଁ ଏଇଠି ପଚାରୁଛି, ଅଙ୍କିତ, କେମିତି ଲାଗିଲା? ସେ ମୋତେ ପଚାରୁଛି, ମମି, କ'ଣ କହିବି? ତ ମୁଁ କହିଲି ଯାହା ଲାଗୁଛି ସେୟା କହ। ହସୁଛି ସେ, ଜାଣି ଶୁଣିକି ମଜାକ କରୁଛି। ତ ଖାଉଛି, ତାକୁ ଖାଇ ଆସୁନି ବିଲକୁଲ ବି। କଣ୍ଟା ସହିତ ଖାଇ ତ ଜମା ବି ଆସୁନି। ତ ମୁଁ ତାକୁ ଟିକେ ଟିକେ ଦେଉଛି। ମଝିରେ ଗୋଟେ କଣ୍ଟା ବାହାରିବ, ଉଠିକି ପଳେଇବ। ତାକୁ ଆସୁନି ବିଲକୁଲ ବି। ନନଭେଜ୍ ସେ ଖାଇବାକୁ ପ୍ରିୟ ନାହିଁ। ଅଣ୍ଡା ଖାଇଦେଉଛି, ହେଲେ ଏସବୁରେ ବିଲକୁଲ ଖାଉନି। ମାଛ ତ ଟୋଟାଲି ଛୁଉଁନି ବି। ତ ଏମିତି ସେ ଛୁଆ, ଆଉ କ'ଣ କହିବି। ଆଉ ଆପଣଙ୍କ ଛୁଆ ସେମିତି ଖାଉଛି ୟା ନ ଖାଉଛି, ମୋତେ କମେଣ୍ଟରେ ଜଣେଇବେ। ତ ଇଏ ଅଙ୍କିତ ତ ଆଗରୁ ଛୋଟ ଥିଲା, ଖାଉଥିଲା। ତାକୁ କ'ଣ ପ୍ରୋବ୍ଲେମ୍ ହେଇଗଲା କେଜାଣି, ସ୍କୁଲ ଗଲା ଦିନରୁ ଖାଉନି ଟୋଟାଲି। ଆଉ ସୁରତ ଆସିବା ପରେ ପରେ ତାର ପୁରା ସବୁ ଚେଞ୍ଜ ହେଇଗଲା। ମୋତେ ଲାଗୁଛି ତାର ଏଇ ଗୁଜୁରାଟ ଆସିକି ତାକୁ ସବୁ ଜିନିଷ ମାନେ ଦେଖିଲା ସ୍କୁଲରେ, ସବୁ ଚେଞ୍ଜ ହେଇଗଲା। ତ ଆମେ ମଜା କରୁଛୁ, ମସ୍ତ ଲାଗୁଛି ଖାଇବା ପାଇଁ। ତ ବାସ୍, ବର୍ଷାରେ ପୁରା ମଜା ଆସିଗଲା ଚିକେନ୍ କଷା। ତ ଭାତ ବଡ଼ା ହେଇସାରିଲାଣି ଆଉ ଆମେ ଖାଉଛୁ ଏବେ। ତ ବହୁତ ଟେଷ୍ଟି ବନିଥିଲା। ଆଉ ମୋ ନିଜ ହାତରୁ ଭଲ ଲାଗୁନି ଖାଇ ଖାଇ। ତ ହଜବେଣ୍ଡ ବନେଇଛନ୍ତି, ଭଲ ଲାଗୁଛି। କିଏ ଖାଇବ ନଡ଼ିଆ ଲଡ଼ୁ? ଆସନ୍ତୁ, ମୋ ସାଙ୍ଗରେ ବି ଖାଇଦିଅନ୍ତୁ ନଡ଼ିଆ ଲଡ଼ୁ। ତ ବ୍ଲଗ୍ ରଖୁଛି। Bye, good night.